ଆମେ ଦେଖୁ ଆପଣଙ୍କୁ ଆପଣ ଅନୁକୂଳିଆ ଭାଷାରେ କଥା ହୁଅନ୍ତି ଆଉ କମେଡି ବି କରନ୍ତି କେମିତି ହୁଏ? ସେଥିରେ ଡାଲମାର ଗୋଟେ ଡାଇଲଗ ବଢିଆ ଯାଇଥିଲା, ଲଭ ତୁ ଟିକେ ଆଖି ବନ୍ଦ କରନା। ସେ କହୁଛି କାହିଁକି? ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି। ସେ ତାପରେ କଣ ଗୋଟେ କହୁଛି, ବା ମୁଡ ଅଫ୍ କରିଦେଲା। ଡାଲମା ଗାଲଟା ତ ଯେମିତି ରବର ଭଳିଆ ହେଇଗଲାଣି, ତୋ ଗାଲଟା ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ, ଲଭ ଟିକେ ଆଖି ବନ୍ଦ କରନା। ଏମିତି ଗୀତ ଆପଣଙ୍କୁ ୟୁଟ୍ୟୁବ ମାଧ୍ୟମରେ କେତେ ଟଙ୍କା ଦେଇଛି? 20 ରୁ 30 ଲକ୍ଷ। ଗୋଟେ ଗୋଟେ ଗୀତ ୟୁଟ୍ୟୁବରେ 20-30 ଲକ୍ଷ ଟଙ୍କା ଦେଇପାରେ। ଆଚ୍ଛା, ଏମିତି ତ ଗୁଆ ଝିଅ ପରି ଗୀତଟିଏ ରିଲିଜ କରିବା ପାଇଁ ତାର ମେକିଂ ପ୍ରୋସେସ, କଳାକାରମାନଙ୍କୁ ପାଉଣା ଦେବା, ଏସବୁରେ ଖର୍ଚ୍ଚ କେତେ ହୁଏ? କ୍ୟାମେରା ସବୁ ବଜେଟ୍ ଥାଏ, ଆମେ କୋଉ ହିସାବରେ ଆମେ ବନେଇବା, କୋଉ କ୍ୟାମେରା ଆଣିବା, କ୍ୟାମେରା 5,000 ଅଛି, 10,000 ଅଛି, 50,000 ଧରନ୍ତୁ ଗୁଆ ଝିଅ ଗୀତକୁ ଆପଣଙ୍କର ଗୋଟେ ଆମେ ମଡେଲ ଭାବରେ ନେବା, ତ ସେଇ ଗୀତର ମେକିଂରେ କେତେ ଖର୍ଚ୍ଚ କରିଥିବେ? 4 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା। ଆଚ୍ଛା, ମୋ ପ୍ରଶ୍ନ ହେଉଛି ଯେ 4 ଲକ୍ଷ ଖର୍ଚ୍ଚ କରା ପରେ ଯଦି 20-30 ଲକ୍ଷ ଗୋଟେ ଗୀତ ଦେଇପାରୁଛି, ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ ଅଛି, କ୍ରିଏଟିଭିଟି ଆପଣଙ୍କ ଭିତରେ ଅଛି, ତାହେଲେ ରୋଜଗାର କରିପାରିବେ ଯେକୌଣସି ଜାଗାରେ ଯେକୌଣସି ଉପାୟରେ। ନିହାତି ଏବେ ଗୋଟେ ସିନେମା ଅପେକ୍ଷା ମତେ ଲାଗୁଛି ୟୁଟ୍ୟୁବରେ ଆମେ ବହୁତ ବଢିଆ ପଇସା